जय जगन्नाथ। नमस्कार। आज महत्वपूर्ण कार्यक्रम मंच उपस्थित नव निर्वाचन ओडिशार मुख्यमंत्री आदरणीय श्री मोहन चंद्र माझी महाशय, ओडिशार उच्च शिक्षा क्रीडा तथा युव व्यापार तथा ओडिया भाषा और संस्कृति विभाग मंत्री आदरणीय सूर्यवंशी सूरज महाशय, ओडिशार आदरणीय मुख्य शासन सचिव श्री मनोज आहुजा महाशय, भारत सरकार एडिशनल सेक्रेटरी आदरणीय सुनील कुमार बर्णवाल महाशय तथा ओडिशा सरकार शिक्षा विभाग सचिव आदरणीय सुनील कुमार अरविंद कुमार अरविंद अग्रवाल महाशय तथा इटी उपस्थित समस्त वरिष्ठ शिक्षाविद महानुभव विधायक बंधु मैंने अन्यान्य अतिथिवृंद तथा सामाजिक बंधुगण, यहाँ मो पाई व्यक्तिगत रूपे बहुत संतोषर क्षण, आनंद कह गौरव कह भाव संतोष अटके सतोष कहटा बहुत पूर्वर हबार ये उषा यार पूर्व ना था रुषा प्रोग्राम शिक्षावि गुरुजन मान तार अनुभव रुषारे कौन व्यवस्था थाए 60% गवर्नमेंट ऑफ इंडिया दायित्व 40% राज्य सरकार दायित्व मोर जहां मन पड़ उत्कल यूनिवर्सिटी जो नुआ ऑडिटोरियम बनी मैडम से पीएम रुषा पैसा मोर मैडम साहस निमंत्रण करने भारत सरकार पैसा संघीय व्यवस्था रे पैसा केन्द्र दिए आ राज्य भी दिए मैडम भूल न राज्य जो भाया विशेष कर शिक्षाविद मानक कान मुंडर बंदूक रखा जाऊला कम से कम मोहन माझी सरकार ताकू समाप्ति कर सारे राज्य को आगे नाप पड़ा आम राज्य पखापाखि 80 लक्ष पे स्कूल सरकारी स्कूल पखापाखि 55 लक्ष पा प्राइवेट स्कूल रे 35 लक्ष पा हायर एजुकेशन रे पखापाखि 5,70,000 पा कॉलेज गुड़ करे टेक्निकल इंस्टीट्यूशन गुड़ करे पखापाखि 1,15,000 पा 15 लक्ष पा टेक्निकल एजुकेशन रे मेडिकल एजुकेशन पिला मिसा जापे आईटीआई को मिसा जापे मिसेले ओडिशारे पखापाखि 1 कोटी पिला छात्र भाव अच्छा 4.5 कोटी ओडिया बोले आम कहते कि लोक बाहर को काम करने जीवाई पड़ी रोकवा ओडिया भितर पखापाखि 1/4 हेले छात्र जो छात्र कांध उपर विश्व बनब आज पीएम उषार एमओयू दस्तखत उत्सव अवसर मुझे कथा कहवाप चाहे ओडिशार भविष्य ओडिशार वर्तमान ओडिशार भविष्य ये 1 कोटी लोक मान दायित्व अच्छे आम समस्त जो मैंने अभिभावक अच्छा जो मैंने व्यवस्थापक अच्छा आम दायित्व ये 1 कोटी लोक पा जत्न ने आज मु बहुत आनंदित गोटे फटो को देख मुझे देख ली ओला सामाजिक गणमाध्यम देख ली आमर ओडिशार गोटे निपट पछुआ अंचल पा गोटे बंडा अंचल पा सीए नीट्रे उत्तीर्ण गतकाली मुख्यमंत्री गोटे अजब फटो अच्छे मुख्यमंत्री कुंडे छोट पा
ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କ ପିଲାଦିନ କଥା ମନେ ପଡ଼ିବ। ଆଜି ଓଡ଼ିଶାରେ ଏଭଳିଆ ବଣମଲ୍ଲୀମାନେ ଅଛନ୍ତି, ବଣ୍ଡା ଘାଟିର ପିଲା ବି ଆଜି ଯତ୍ନ ଟିକେ ପାଇଲେ। ବ୍ରହ୍ମପୁର ମେଡିକାଲ କଲେଜରେ ଛାତ୍ର ହୋଇକି ଆଜି ସେ ପଢ଼ିବ। ଓଡ଼ିଶାର ପୁଞ୍ଜି ହେଲା ଓଡ଼ିଶାର ବୌଦ୍ଧିକ କ୍ଷମତା। ଓଡ଼ିଶାରେ ବହୁତ ଧନୀ ଲୋକମାନେ ନାହାନ୍ତି, କିନ୍ତୁ ଧନୀ ଲୋକମାନଙ୍କରୁ ଅଧିକା କ୍ଷମତାଶାଳୀ ଯେଉଁ ବୌଦ୍ଧିକ ଶକ୍ତିର ଅଧିକାରୀ ଓଡ଼ିଆ ଲୋକଙ୍କର ଡିଏନ୍ଏରେ ଭର୍ତ୍ତି ହୋଇଅଛି, ତାକୁ ଆଉ ଗୋଟେ ନୂଆ ସ୍ତରକୁ ନେବାର ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। 21st century ଗୋଟିଏ ଜ୍ଞାନ ଆଧାରିତ ଶତାବ୍ଦୀ ରୂପେ ସବୁ ବିଶେଷଜ୍ଞମାନଙ୍କର ସହମତି ହୋଇଚାଲିଛି। ଯେଉଁ ନୂଆ ଅର୍ଥନୀତି ପୃଥିବୀରେ ପ୍ରଚଳିତ ହେବା ଆରମ୍ଭ ହୋଇଛି, ନ୍ୟୁ ଅର୍ଡର ହେବା ଆରମ୍ଭ ହୋଇଛି, ତାର ମୂଳ ଆଧାର ନଲେଜ ଟ୍ୟାଲେଣ୍ଟ ଆମ ଓଡ଼ିଆ ଲୋକମାନଙ୍କ ପାଖରେ ଯେଉଁଟା ଭରପୁର ଅଛି। ଏଇଠି କେବଳ ଖଣିଜ ସମ୍ପତ୍ତି ନାହିଁ, ଏଇଠି କେବଳ ପାଣି ନାହିଁ, ଏଇଠି କେବଳ ଜୀବନ ଜଙ୍ଗଲ ନାହିଁ, ଏଇଠି ସବୁଠୁ ଅଧିକା ବଡ଼ ପୁଞ୍ଜି ମାନବ ସମ୍ବଳ ଅଛି। ଏ ମାନବ ସମ୍ବଳ ଏକକୋଟିକୁ ଆଜିର ଏ ପିଏମ୍ ଉଷା ନାମକ ଗୋଟିଏ ଛୋଟ ଉପକ୍ରମ ପାଖାପାଖି 500 କୋଟି ଟଙ୍କା ଇଏ ପ୍ରୋଜେକ୍ଟ ମାଧ୍ୟମରେ ଓଡ଼ିଶାର ବିଭିନ୍ନ କଲେଜ ୟୁନିଭର୍ସିଟି ଉଚ୍ଚଶିକ୍ଷାର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁଗୁଡ଼ିକ ରାଜ୍ୟ ସରକାର ପଠାଇବେ ପ୍ରସେସରେ ପଠାଇବେ ତାକୁ ଭାରତ ସରକାର ଅବିଳମ୍ବେ ସ୍ୱୀକୃତି ଦେବ। ଏଇପାଇଁ କହିଲେ ମୋ ପାଇଁ ସନ୍ତୋଷର ବିଷୟ, ଏଇଟା 3 ବର୍ଷ ଆଗରୁ ହେବାର ଥିଲା। ଓଡ଼ିଶାରେ ଯେଉଁଭଳିଆ ବ୍ୟବସ୍ଥା ଚାଲିଥିଲା, ଢଗ ଅଛି ଓଡ଼ିଶାରେ, ସହୁତୁଣୀ ବିଧବା ହେବା ଦରକାର, କିଏ ମରୁ ପଛେ ମରୁ ସହୁତୁଣୀ ବିଧବା ହେବ, ଓଡ଼ିଆ ପିଲା ପଛେ ଦିଗ୍ଭ୍ରଷ୍ଟ ହଉ, ଓଡ଼ିଆ ପିଲା ପଛେ ଭ୍ରାନ୍ତିରେ ରହୁ, କିନ୍ତୁ ନିଜର ରାଜନୈତିକ ପ୍ରତିବାଦକୁ ଜାହିର କରିବା ପାଇଁ ଅସୂୟାକୁ ଜାହିର କରିବା ପାଇଁ ଓଡ଼ିଆ ପିଲାଙ୍କୁ ସେଥିରୁ ବଞ୍ଚିତ ରଖାଯିବ। ଏଇଭଳି କହିବି ଯେ ସେତେବେଳେ ମୁଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଶିକ୍ଷା ବିଭାଗରେ ଥିଲି, ଏଥର ବି ଶିକ୍ଷା ବିଭାଗରେ ଅଛି, ଆଉ ମୋର ବନ୍ଧୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ଏବେ ଓଡ଼ିଶାର ଶିକ୍ଷାମନ୍ତ୍ରୀ। ମୋର ପୁରା ବିଶ୍ୱାସ ଏମାନଙ୍କ ନେତୃତ୍ୱରେ ଇଏ ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ ଠିକ୍ ଭାବେ କାମ କରିବ। ଆମ ସମସ୍ତଙ୍କ ଦାୟିତ୍ୱ 1 କୋଟି ପିଲାକୁ ବୈଷୟିକ ଦକ୍ଷତା ଯୁକ୍ତ ବନେଇବା, ଏଇଟା ଶିକ୍ଷାବିତ୍ମାନଙ୍କର ଦାୟିତ୍ୱ। ଆପଣମାନଙ୍କର ବହୁତ ମାନନୀୟ ଭାଇସ୍ ଚାନ୍ସେଲର ଅଛନ୍ତି, ମୁଁ ଏ ଭିତରେ ଗୋଟେ ଚିଠି ଲେଖିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ଆସିଲା ମଧ୍ୟ ଚିଠି କଥାକୁ ମନେ ପକେଇଲି। ମୋତେ ଆଜି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଆଉ ତଥା ମୁଖ୍ୟ ଶାସନ ସଚିବ ଆଶ୍ୱସ୍ତ କରିଛନ୍ତି, ଖୁବ୍ ଶୀଘ୍ର ଯେଉଁଟା ଓଡ଼ିଶାର ମୂଳ ପୁଞ୍ଜି ଶିକ୍ଷାରେ ସ୍ୱାୟତ୍ତତା ଏଜୁକେସନାଲ ଅଟୋନମି, ଖୁବ୍ ଶୀଘ୍ର ରାଜ୍ୟ ସରକାର ତାର ବିଧିବଦ୍ଧ ବ୍ୟବସ୍ଥା କରିଛି। ଆପଣଙ୍କର ମର୍ଯ୍ୟାଦା, ଆପଣଙ୍କର ଅଧିକାର, ଆପଣଙ୍କର ସମ୍ମାନ ବିଲ୍କୁଲ ଅକ୍ଷୁର୍ଣ୍ଣ ହେବା ପାଇଁ ଦେବେ ନାହିଁ। UGC ଅନୁଯାୟୀ ଅଟୋନମିର ବ୍ୟବସ୍ଥାକୁ ପୁନଃସ୍ଥାପିତ କରାଯିବ, ଏଇଟା ମୋର ପୁରା ଅପେକ୍ଷା ହୋଇଥିବା। ତାଙ୍କର ସଫଳ ନେତୃତ୍ୱରେ ଏଇଟାକୁ ସେ କରିବେ। ଆଉ ଆଜି ଆଉ ଗୋଟେ ଭଲ ଦିନ, ସ୍ୱାୟତ୍ତ ଶାସନ ଦିବସ ଆଜି ଓଡ଼ିଶାର ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ଆଜି ଆଲୋଚନା ଚାଲିଛି। ଅଧିକା ସମୟକୁ ନ ନେଇକି ମୁଁ ଆଉ ଥରେ ଓଡ଼ିଶା ସରକାରଙ୍କର ନବଗଠିତ ଟିମ୍ଙ୍କ ଆପଣଙ୍କ ନେତୃତ୍ୱରେ 21st century ଆଉ ଥରେ ଓଡ଼ିଶା ବୈଷୟିକ ନେତୃତ୍ୱ ନେବାର ଗୋଟିଏ ଆଜି ଇଚ୍ଛା ଆମେ ଯୋଡ଼ିଲେ, ଯେଉଁ ବଡ଼ ମହଲ କଥା ଆମେ ଭାବିଛନ୍ତି, ବହୁତ ବଡ଼ ପ୍ରାସାଦ କଥା ଭାବିଛନ୍ତି, ସେ ପ୍ରାସାଦରେ ଆଜି ଗୋଟିଏ ଇଟା ଆମେ ଯୋଡ଼ିଲେ, ଇଟା ଯୋଡ଼ିବାର କାର୍ଯ୍ୟକ୍ରମରେ ମୋତେ ବହୁତ ବହୁତ ଧନ୍ୟବାଦ। ନମସ୍କାର।